ମୁଁ ଏସ୍ପିଡ଼ି ଚନ୍ଦନ ଆଉ ଆଜି ଆମର ମୋର ଶେଷ ବ୍ଲଗ୍ ଆମର ସୁର ସଙ୍କର ମ୍ୟୁଜିକାଲ୍ର ମାନେ ଶେଷ ପ୍ରୋଗ୍ରାମ୍ ଆଜି ଆମର ପ୍ରୋଗ୍ରାମ୍ ଅଛି ବାଳି ଚୌଦ୍ୱାର କଟକ ଓକେ ଦେଖ ବ୍ୟାଗ୍ ପତ୍ର ଧରି ଆମେ ଯାଉଛୁ ପ୍ରୋଗ୍ରାମ୍ କରୁ ସେପଟେ ସିନ୍ ପଳାଇବୁ ଆଜି ଗଣେଶ ପୂଜାର ଲାଷ୍ଟ ପ୍ରୋଗ୍ରାମ୍ ଆଉ ଆସିଛୁ ସକାଳୁ ଭୋରୁ ଆସିକି ପହଞ୍ଚିଲୁ ପୁଣି ରେଷ୍ଟ କରିଥିଲୁ ଖାଇସାରିଲୁ ଏବେ ଡାଇରେକ୍ଟ ବ୍ୟାଗ୍ ନେଇକି ଯାଉଛୁ ପ୍ରୋଗ୍ରାମ୍ ସାରିକି ବାହାରିବୁ ଘରକୁ ଯିବୁ ହ୍ୟାଲୋ ଗାଇସ୍ ଜଲ୍ଦି ଆସ ଆଉ ପ୍ରୋଗ୍ରାମ୍ ଆରମ୍ଭ କରିବାକୁ ଯାଉଛୁ ଆପଣମାନେ ଦେଖୁଛନ୍ତି ଏତେ ଭଲ ପାଇବା ଦେଉଛନ୍ତି ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏମିତି ଭଲ ପାଇବା ଦେଇଥାନ୍ତି ଆଉ ଆମ ସବୁ ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ ଏସ୍ପିଡ଼ି ଚନ୍ଦନ ଭାଇଙ୍କର ଆଉ ସୁନ୍ଦର ସୁନ୍ଦର ଏମିତି କମେଣ୍ଟ କରୁଥାନ୍ତୁ ଆଜିର ପ୍ରୋଗ୍ରାମ୍କୁ ଷ୍ଟାର୍ଟ କରିବା ଡେରି ନକରି ଚାଲନ୍ତୁ ଆଉ ଗଣେଶ ପୂଜାରେ ଏଇଟା ଲାଷ୍ଟ ବ୍ଲଗ୍ ଭାଇମାନେ ଆଉ ବହୁତ ସାରା ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏମିତିଆ ବ୍ଲଗ୍ ଆଉ ଥରେ ଆସିବ ଦୁର୍ଗା ପୂଜାରେ ଏବେ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବାକୁ ଯାଉଛୁ ଭାଇମାନେ ତା'ପରେ 12 ତାରିଖରୁ ଆଉ ଥରେ ଆରମ୍ଭ ଓକେ
ରହିଯା ସମ୍ମାନିତ ଜଣା ହବ ରଜନୀ ବାବୁ ଯଥାଶୀଘ୍ର ଆଗରେ କିଛି ସାଙ୍ଗରେ ପହଞ୍ଚନ୍ତୁ ସୁର ସଙ୍କର ଓନର ଯିଏକି ସେକେଣ୍ଡ ଓନର ରଜନୀ ବାବୁ ସାଙ୍ଗମାନେ ଫାଇନାଲି ଆମର ଗଣେଶ ପୂଜା ପ୍ରୋଗ୍ରାମ ସରିଛି ଆଜି ଆଜି ଏ ଗାଁ ନାଁ ହେଲା ନା ନାଇଁ ବାଳି ବାଳି ବଧ ବାଳି ବଜାର ବାଳି ବଜାର ଏ ଗାଁ ନାଁ ହେଲା ବାଳି ବଜାର ମାନେ ଚୌଦ୍ୱାର କଟକ ବାଳି ବଜାର ଏଇ ପ୍ରୋଗ୍ରାମ ସରିଲା ମାନେ ପୁରା କଣ୍ଟିନ୍ୟୁ ମାସେ ପୁରା ପ୍ରୋଗ୍ରାମ କରି କରି ଆଜି ସବୁ ପିଲା ଖୁସି ମାନେ କଣ କରିବା ଘରକୁ ଯିବେ ଏଟା ସମସ୍ତେ ସମସ୍ତେ ଖୁସି ଅଛି ଆଉ ଅଲରେଡି ଚାଲିଛି ଆମର ଦେଖନ୍ତୁ ଫାଇନାଲି ଆମେ ଘରକୁ ଯାଉଛୁ ଭାଇ ମାନେ ବହୁତ ଖୁସି ଲାଗୁଛି ମାନେ ଆସେ ପରେ ଘରକୁ ଯାଉଛୁ ଭାଇ ବହୁତ ଖୁସି ଲାଗୁଛି ଆଉ ପୁରା ଖୁସିରେ ସମସ୍ତେ କାମ କରୁଛନ୍ତି ଆଉ ଏଇ ବର୍ଷର ଗଣେଶ ପୂଜା ପ୍ରୋଗ୍ରାମ ସରିଲା ଭାଇମାନେ ଓକେ ଗାଇସ୍ ଏଇ ବ୍ଲଗ୍ଟା ଏଠି ଏଣ୍ଡ କରିକି ପୁଣି ଦେଖା ହେବା ନ୍ୟୁୟର୍କ ବ୍ଲଗ୍ରେ ଦୁର୍ଗା ପୂଜା ବ୍ଲଗ୍ରେ ରହୁଛି ସାଙ୍ଗମାନେ ବାଏ ବାଏ ଗୁଡ଼୍ ନାଇଟ୍।